ନମସ୍କାର, ଜୟ ଜଗନ୍ନାଥ, ଜୟ ମା। ଆଜି ଏଇ ଯୋଉ ଭିଡିଓ କେବଳ ଯୁବପିଢ଼ିମାନଙ୍କ ପାଇଁ ଆଉ ମୋର ଅନୁରୋଧ, ଏ ଭିଡିଓ ଯୁବପିଢ଼ିମାନେ ନିଶ୍ଚିତ ଦେଖିବେ ଆଉ ଭିଡିଓ ଦେଖିବା ସଙ୍ଗେ ସଙ୍ଗେ ଏ ଭିଡିଓକୁ ନିଜ ଜୀବନରେ କାର୍ଯ୍ୟକାରୀ କରିବେ, ତେବେ ଯାଇକି କିଛି ଲାଭ ହବ। ଆସନ୍ତୁ, ଭିଡିଓକୁ ଯିବା। ଆପଣଙ୍କର ସାଙ୍ଗର ବାହାଘର ନିମନ୍ତ୍ରଣ କାର୍ଡ ଦେଇଦେଲା ଆଉ ବରଯାତ୍ରୀରେ ଆସିବା ପାଇଁ ଆପଣଙ୍କୁ କହିଦେଲା। ଆଉ ଆପଣ ସବୁ ସାଙ୍ଗ ମିଶିକି ବରଯାତ୍ରୀ ଗଲେ, ତା ସାଙ୍ଗର ନିଶା ଦ୍ରବ୍ୟ କଲେ କି ଝିଅ ଘର ପାଖରେ ପହଞ୍ଚିଗଲେ। ଝିଅ ଘର ପାଖରେ ପହଞ୍ଚିଲା ପରେ ଛୋଟ ଛୋଟ କଥାରେ ମଦ ନିଶାରେ ତେଢ଼ା ମେଢ଼ା ଜବାବ ଦେଲେ, ଉଲ୍ଟା ସିଧା କଥାବାର୍ତ୍ତା ହେଲା, ଯୁକ୍ତି ତର୍କ ହେଲା। ଥରେ ଭାବନ୍ତୁ ନା, ଇଏ କଣ କରିବା କଣ ଆମର ନିହାତି ଜରୁରୀ? ପ୍ରାୟ ଆଜିକାଲି ଏଇ ଜିନିଷ ହଉଛି। ମୁଁ ସମସ୍ତଙ୍କୁ ଅନୁରୋଧ ବି କରୁଛି ଯେ ଆପଣମାନେ ଏ ଜିନିଷ କରନ୍ତୁ ନାହିଁ। କାହିଁକି ନା ଯଦି ଆପଣଙ୍କର ଭଉଣୀ ବାହାଘର ହେଇଥାନ୍ତା, ତାହେଲେ ଆପଣ ଠିକ ଜାଣିପାରିଥାନ୍ତେ ଯେ କେତେ କରିବା ଠିକ, କେତେ କରିବା ଭୁଲ ବୋଲି। ଆଉ ତାପରେ ଆପଣ ପା ଦେଶର ଭବିଷ୍ୟତ, ଆପଣମାନେ ପା ପରିବାରର ସାହାରା। ଯଦି ଆପଣ ଏମିତି ବେସାହାରା କାମ କରିବେ, ମା ବାପା କାହା ଉପରେ ଭରସା କରିବେ? ଥରେ ଭାବି ଦେଖନ୍ତୁ ବନ୍ଧୁ, ଏସବୁ କାମ ଜମା ଠିକ ନୁହେଁ। ଇଏ ଆମ ସମାଜର ଗୋଟେ ବଦନାମ ଜିନିଷ। ମୁଁ ଆପଣଙ୍କୁ ଅନ୍ତର ସହକାରେ ସବୁ ଯୁବପିଢ଼ିମାନଙ୍କୁ ଭଲ ପାଉଛି। ଆମ ସମୟରେ ଏମିତି ନଥିଲା। ଆଜିକାଲି ଏଇଟା ବହୁତ ମାତ୍ରାରେ ବଢ଼ିଯାଇଛି। ସେଥିପାଇଁ ଆପଣମାନେ ଏସବୁ ଜିନିଷରୁ ଦୂରେଇ ରୁହନ୍ତୁ। ନିଶା କରନ୍ତୁ, କିନ୍ତୁ ତା ବଦଳରେ ଛୋଟ ଛୋଟ କଥାରେ ଅଭଦ୍ର ଭାଷା କରିବା, ଚିତ୍କାର କରିବା ଆଉ ସାଙ୍ଗମାନଙ୍କୁ ଡାକିକି ଏକଜୁଟ କରିବା, ଏମିତି କରନ୍ତୁ ନାହିଁ। ଆଉ ବିଶେଷ କରିକି ଆପଣଙ୍କ ଘରେ ଭଉଣୀ ଅଛି, ତା ମର୍ଯ୍ୟାଦା ରକ୍ଷା କରିବା ପାଇଁ ଆପଣ ଏସବୁ ବନ୍ଦ କରିଦିଅନ୍ତୁ। ଯଦି ଏ ଭିଡ଼ିଓଟି ମୋର ଭଲ ଲାଗେ, ତାହେଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ ଅନ୍ୟମାନଙ୍କୁ ଶୁଣାଇଦେବେ।